ମୁଁ ଜାଣେ ଏଇସବୁ ମୁଁ ଯାଇଥିଲି ଠାକୁର ମନ୍ଦିରକୁ ରହ କହିଲା ଫଟୋଟା କ'ଣ ବାହାରିଛି ଆସିକି ପଚାରିଲା ବେଳକୁ ବୋଉ କିଛି କହୁନାହିଁ ରେ ବାବା ମୋ ପୁଅ ତ ପଳେଇଲାଣି ଚାରିଟା ରାତିରୁ ରେ ବାବା ମୁଁ ତ କେତେ ମୋତେ ତ ଦୁଇ ମାସ ହେଲା କିଛି ଶୁଣଉ ନଥିଲେ ଲୋ ବାବା ଏଇ ପନ୍ଦର ଦିନ ନା ମାସେ ଖଣ୍ଡ ହବ ସପନ ଦେଖିଥିନି ସେ ଡାଲୁକେଇଲେ କାହିଁକି ଯାଉଛ ନାଡ଼ିଆ ମୁଠାକୁ ମୁଁ ଯାଏ ସେଇ ଦେଢ଼ କିଲୋମିଟର ଏକାଟିଆ ଯାଏ ବଳ ଯାଇକି କହିଦେଲା ଯେମିତି ସେତିକରେ ମୋତେ ଡାଲୁକେଇଲେ କହିଲେ କାହିଁକି ବୋଉ କହିଲେ କହିଲେ କାହିଁକି ଯାଉଛି ଗାଡ଼ି ବୋଉ ସେ ଯାହାଟି ଆମକୁ ପଚାରନ୍ତିନି ପଳେଇଯିବେ ପନ୍ଦର ଟଙ୍କା ନେଇକି ଭାରି ଭଲ ଥିଲେ ଲୋ ବାବା ମୋ ପାଇଁ ସେ ଦେବଦେବର ପୁଅ ନୁହଁ ସିଏ ମୋର ମୁଁ ଦିଅର ବୋଲି ଭାବେ ନା ଲୋ ବାବା ପଞ୍ଚମର ପଢୁଥିଲେ ମୁଁ ଆଇନି ପଚାଶ ବର୍ଷ ହେଲା ଆଇନି ମୁଁ ତାକୁ ପୁଅ ଭଳିଆ ଦେଖେ ରେ ବାବା ମୋର ଯେତେ ଝିଅ ପୁଅ ବାହାଘର ଚାରିଟା ହେଲା ଲୋ ସବୁ କଥା କରିବେ ଲୋ ମାସରେ ଆସିକି ବୁଝିଯିବେ ଫୋନ୍ର ବୋଉକୁ ଜଣାଇବେ ପୁଅକୁ ଗାଡ଼ି ବୋଉ ଭଲ ଅଛି ନା ଗାଡ଼ି ବୋଉ ଆଉ କିଏ ଡାକିବ ରେ ବାବା ଫଟୋ ଉଠେଇଲେ କ'ଣ ହବ ଲୋ ହସ୍ପିଟାଲ ବୋଉକୁ ଟେଲିଫୋନ୍ କଲା ବୋଉ ଜଣ କଥା ହେଲା ପରେ କହିଲା ଭାଇକି ଟିକେ ଦିଅ ଭାଇ ଅଛି ଦିଅ ଟିକେ ଭାଇ ଠାକୁର ମୋର ତଲେ କରିବ ଯାହା ଜଗନ୍ନାଥ କରେ ମୁଁ କିଛି କହିପାରିବିନି ତ ମୋତେ ସେଠି ଆମର ବହୁତ ଖୁସି ଡାକେ ମାଗଣି ଆସିବ ଭଲ ଥିଲା ଆମ ମେରୁ ତଣ୍ଡାକୁ ଭାଙ୍ଗି ଦେଇଗଲା ଏକଦମ ଆମେ ବସୁ ସେତେବେଳେ ପଳେଇଲା ଆମେ ବହୁତ ଡରୁ ବାପାଙ୍କ ସାମ୍ନାକୁ ଆମେ କେବେ ଯାଇନୁ ସେ ଆସିଲେ କେବେ ଆମେ ଘରେ ସାମ୍ନା ଆମେ ତ ଘରେ ଥିବେ ଯଦି ଆମେ ବାହାରୁ ଜାଣିବୁ ଘରେ ଅଛନ୍ତି ସେ ଦୁଆର ପାଖରୁ ଆମେ ଆଉ ଘର ଭିତରେ ରହିବୁ ବହୁତ ଆମେ ଡରୁ ତାଙ୍କୁ ଆମ ବଡ଼ ଭାଇ ବାପା ମାନେ ଆମ ବାପାମାନେ ବି ଡରନ୍ତି ତାଙ୍କୁ ଆଉ ଜାଣିବୁ କ'ଣ ଖବର ଶୁଣିକି ମାନେ ବିଶ୍ୱାସ ବି କରିପାରିଲୁନି ଆମେ ମୁଁ ଭାବି ବି ପାରିଥିଲିନି ଏମିତି ହବ ବୋଲି ଶୁଣିକି ମୋ ଗୋଡ଼ ହାତ ସବୁ ଆଉ କାମ କଲାନି ଯେମିତି ମୋ ଦେହର ବଳ ନାହିଁ ଦୁର୍ବଳ ହେଇଗଲି ମୋତେ ବହୁତ କଷ୍ଟ ଲାଗିଲା